ଶୀତଲ ଝିଅ ମଲ୍ଲିକ ଦୀପ୍ତିମୟୀଙ୍କୁ ଦିଲ୍ଲୀ ଡାକରା 78ତମ ସ୍ୱାଧୀନତା ଦିବସରେ ସାମିଲ ହେବା ପାଇଁ ତିର୍ତ୍ତୋଲ ମହମ୍ମଦାବାଦ ଗାଁର ଦୀପ୍ତିମୟୀଙ୍କୁ ନିମନ୍ତ୍ରଣ କରାଯାଇଛି। ଦୀପ୍ତିମୟୀ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ସମାଜଶାସ୍ତ୍ରରେ ଦ୍ୱିତୀୟ ବର୍ଷର ଛାତ୍ରୀ। କଲେଜ ପକ୍ଷରୁ ସାମାଜିକ କାର୍ଯ୍ୟ ପାଇଁ ଥିବା ଏନ୍ଏସ୍ଏସ୍ରେ ଜଣେ ଆଗ ଧାଡ଼ିର ଭଲ୍ୟୁଣ୍ଟିୟର ଭାବରେ କାର୍ଯ୍ୟ କରିବା ସହିତ ଅମୃତ କଳସ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଦିଲ୍ଲୀ ଲାଲକିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି। ଆମ ଓଡ଼ିଶାର 16 ଜଣ ଭଲ୍ୟୁଣ୍ଟିୟରଙ୍କୁ ରେଡ୍ ଫୋର୍ଟ ନ୍ୟୁ ଦିଲ୍ଲୀରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ ଦେବା ପାଇଁ ନିମନ୍ତ୍ରିତ କରାଯାଇଛି। ସେଥିମଧ୍ୟରେ ମୁଁ ମଧ୍ୟ ରହିଛି। ସେବାର ମନୋବୃତ୍ତି ଥିଲେ ବୋଧହୁଏ ଏସବୁ କିଛି ସମ୍ଭବ ହୋଇପାରିଛି। ମୁଁ ଜଣେ NSS ଭଲ୍ୟୁଣ୍ଟିୟର ଭାବରେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରେ। ପିଲାଦିନରୁ ତାର ସେବା କରିବାର ଟିକେ ମନୋବୃତ୍ତି ଅଛି, ତେଣୁ କଲେଜରେ ଯେତେବେଳେ ପଢ଼ିଲା ସେ ନ୍ୟାସନାଲ ସର୍ଭିସ ସ୍କିମରେ ସିଲେକ୍ଟ ହେଲା। ତାଙ୍କ ଟିମ୍ ତାକୁ ସିଲେକ୍ଟ କଲେ ଯେ ଜିଲ୍ଲାରୁ ଆମର ଗୋଟିଏ ମାତ୍ର ପିଲା ପ୍ରତିନିଧିତ୍ୱ କରିବା ପାଇଁ ବର୍ତ୍ତମାନ ଲାଲକିଲ୍ଲା ଯାଉଛି। ବହୁତ ଖୁସି ଅଛି, କାରଣ ସେ ଝିଅ ବି ତାର ସେବା କରିବାର ଯେଉଁ ମନୋବୃତ୍ତି ଥିଲା ସିଲେକ୍ଟ ହୋଇଥିବାରୁ ହେଲା, ମୁଁ ସେ ଟିମ୍କୁ NSS ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ଆମେ ସମସ୍ତେ ବି ଖୁସି ଅଛୁ। ମୋ ଝିଅ NSC ସିଲେକ୍ଟ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ଧନ୍ୟବାଦ, ବହୁତ ଖୁସି ଅଛି। ତା ଗୁରୁମା ଗୁରୁ ମାନେ ତାକୁ ବହୁତ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୋ ଝିଅ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।